ତାଙ୍କୁ ପ୍ରଥମ ଥର ପାଇଁ କିଛି ପଚାରିବାକୁ ଚେଷ୍ଟା କଲି। କହିଲି, ଆପଣ କ'ଣ କରନ୍ତି? ମୋ ପ୍ରଶ୍ନଟା ଯେମିତି ତାଙ୍କର ପସନ୍ଦ ଆସିଲାନି। ସେ ମୋତେ ଏକ ପ୍ରକାର ତୀବ୍ର ନଜରରେ ଚାହିଁଲେ ଆଉ କହିଲେ, ଆପଣ କ'ଣ ମୋ ବାୟୋଡାଟା ଦେଖିନାହାନ୍ତି? ଯଦି ଦେଖିବାର ନଥିଲା ତାହେଲେ ମଗାଉଥିଲେ କାହିଁକି? ଏଭଳି ରୋକଠୋକ୍ ଉତ୍ତର ଶୁଣି ମୁଁ ଟିକେ ଶଙ୍କିଗଲି। ମୁଁ ଏପରି ଉତ୍ତର କଦାପି ଆଶା କରିନଥିଲି। ତାଙ୍କୁ କ'ଣ କହିବି କ'ଣ କହିବିନି ଏଥର ଦ୍ୱନ୍ଦ୍ୱରେ ପଡ଼ିଗଲି। ମୋତେ ଲାଗିଲା ସିଏ ମୋ ସହ କଥାବାର୍ତ୍ତା କରିବାକୁ ବୋଧେ ଆଗ୍ରହୀ ନୁହନ୍ତି କିମ୍ବା ବିବାହ ପ୍ରସ୍ତାବରେ ଖୁସି ନାହାନ୍ତି। ତାଙ୍କ ପରିବାର ଲୋକେ ଅନେକ କଥା ଯେମିତି ଲୁଚାଇବାକୁ ଚେଷ୍ଟା କରୁଥିଲେ। ତେବେ କେଉଁ କଥା ଲୁଚାଇବାକୁ ଚାହୁଁଥିଲେ ତାଙ୍କ ପରିବାର ଲୋକେ? କ'ଣ ଥିଲା ସେ ରହସ୍ୟ? ଆଉ ତାପରେ କ'ଣ ହେଲା? ଆସନ୍ତୁ ଜାଣିବା ଏଇ କାହାଣୀରେ। ମୋ ନାଁ ରବି। ମୋ ଘର ବାଲେଶ୍ୱରରେ। ମୁଁ ଜଣେ ମେକାନିକାଲ ଇଞ୍ଜିନିୟର। ମୁଁ ସ୍ୱଭାବରେ ବହୁତ ଗମ୍ଭୀର ପ୍ରକୃତିର ଲାଗେ। ଏଥିପାଇଁ ମୋ ସହିତ ବେଶୀ କେହି ମିଳାମିଶା କରନ୍ତିନି। ଝିଅମାନଙ୍କ ସହ ମୋର ବନ୍ଧୁତା ବି ନାହିଁ। ମୋର କେହି ଗାର୍ଲଫ୍ରେଣ୍ଡ ବି ହୋଇନାହାନ୍ତି। ଏ ଭିତରେ ମୋର ଚାକିରି ହୋଇଯାଇଥିଲା। ବୟସ ବଢ଼ିବା ସହ ମୋର ବାହାଘର ପାଇଁ ଘରଲୋକ ପ୍ରସ୍ତାବ ଖୋଜିବାକୁ ଲାଗିଥିଲେ। ଘର ଲୋକଙ୍କ ପ୍ରସ୍ତାବ ଖୋଜିବା ଯୋଗୁଁ ବିଭିନ୍ନ ଆଡ଼ୁ ଅନେକ ପ୍ରସ୍ତାବ ଆସିବାକୁ ଲାଗିଥିଲା। କିଏ ଫଟୋ ପଠାଇଲା ତ ଆଉ କିଏ ବାୟୋଡାଟା ପଠାଇଲା। ଘର ଲୋକେ ମୋତେ ସେଗୁଡ଼ିକୁ ଦେଖାଉଥିଲେ। ମୋତେ କିଛି ଭଲ ଲାଗୁଥିଲା, ଆଉ କିଛି ଜମାରୁ ପସନ୍ଦ ଆସୁନଥିଲା। ତେବେ ସେଇ ପ୍ରସ୍ତାବ ଭିତରୁ ମୋତେ ଯାହାକୁ ସବୁଠୁ ଅଧିକ ଭଲ ଲାଗିଥିଲା ସିଏ ଥିଲେ ନେହା। ଏହାର କାରଣ ଥିଲା ତାଙ୍କ ବାୟୋଡାଟା ତଥ୍ୟ। ତାଙ୍କ ତଥ୍ୟ ଅନୁଯାୟୀ ସେ ଥିଲେ ପାଠ ପଢ଼ୁଆ। କୁହାଯାଏ ମା ପାଠୁଆ ହେଲେ ଗୋଟେ ପିଢ଼ି ସୁଧାରି ହୋଇଯାଏ। ତେଣୁ ନେହାଙ୍କୁ ମୋର ପସନ୍ଦ ହୋଇଥିଲା। ଘର ଲୋକଙ୍କୁ ନେହା ପସନ୍ଦ ଆସିଛି ବୋଲି କହିଥିଲି। ତେଣୁ ସେହି ଅନୁଯାୟୀ ପ୍ରସ୍ତାବ ଆଗକୁ ବଢ଼ିଲା। ଆମ ଘର ତରଫରୁ ନେହାଙ୍କୁ ଦେଖିବାକୁ ତାଙ୍କ ଘରକୁ ଯିବା ପାଇଁ ତାରିଖ ଧାର୍ଯ୍ୟ ହେଲା। ତାଙ୍କର ଘର ଦେଖା ସହ ନେହାଙ୍କୁ ଦେଖା କରିବା, ପରିବାରକୁ ଭେଟି ପ୍ରସ୍ତାବ ଆଗକୁ ବଢ଼ାଇବା, ଏହା ଥିଲା ପ୍ରଥମ ପଦକ୍ଷେପ। ଘର ତରଫରୁ ନେହାଙ୍କ ଘର ଲୋକଙ୍କୁ ମଧ୍ୟସ୍ଥି ଜରିଆରେ ତାରିଖ ଜଣାଇ ଦିଆଗଲା। ଆମେ ଦେଇଥିବା ତାରିଖ ଅନୁଯାୟୀ ନେହାଙ୍କ ଘରେ ପହଞ୍ଚି ଯାଇଥିଲୁ। ଆମ ପରିବାର ଯିବା ପରେ ତାଙ୍କ ଘର ଲୋକ ଯଥାରୀତି ସମ୍ମାନର ସହ ପାଛୋଟି ନେଇଥିଲେ। ତାଙ୍କ ଘର ବୈଠକଖାନାରେ କଥାବାର୍ତ୍ତା ଆଗକୁ ବଢ଼ିଲା। ଘର, ପରିବାର, ଝିଅ ବିଷୟରେ ସମସ୍ତ ପଚରାଉଚରା କରାଗଲା। ତାଙ୍କର ଘର ଲୋକେ ମୋ ବିଷୟରେ ବି ପଚାରିଲେ। ଆମ ଘର ଲୋକ ନେହା ବିଷୟରେ ଅଧିକ କିଛି ଜାଣିବାକୁ ଚେଷ୍ଟା କଲେ। କଥାବାର୍ତ୍ତା ଭିତରେ ନେହା ଚା' ଜଳଖିଆ ଧରି ଆସିଲା। ସେତେବେଳେ ଫଟୋ ଅପେକ୍ଷା ନେହା ଆହୁରି ସୁନ୍ଦର ଲାଗୁଥିଲା। ଖୋଲା ଖୋଲା ବାଳ, ଯାହା ସାମ୍ପୁ କରାଯାଇଥିଲା ତାହା ମୁହଁ ଉପରେ ତାର ପଡ଼ୁଥିଲା। ଦେହରେ ଥିଲା ହାଲକା ନୀଳ ରଙ୍ଗର ଶାଢ଼ୀ, ଯାହା ଗୋରା ଦେହକୁ ବେଶ୍ ମାନୁଥିଲା। ନେହାର ଚମ୍ପା କଢ଼ି ଭଳି ଆଙ୍ଗୁଳି ଥିଲା। ପାପୁଲିରେ ଲଗାଇଥିଲା ମେହେନ୍ଦି, ଯାହା ଥିଲା ବେଶ୍ ଆକର୍ଷଣୀୟ। ତାକୁ ଯିଏ ଦେଖିବ ମୋହିତ ହୋଇଯିବ। ହଠାତ୍ ଯାହା ଘଟିଲା ତାହା ଥିଲା ଅପ୍ରତ୍ୟାଶିତ, ସମସ୍ତଙ୍କୁ ଚମକେଇ ଦେବା ଭଳି ମୁହୂର୍ତ୍ତ। ଏମିତି ଘଟିବ ସେମାନେ କେବେ ଭାବିନଥିଲେ। କଦାପି ପୂର୍ବରୁ ଏମିତି କଳନା ବି କରିନଥିଲେ। ତେବେ ସେମାନଙ୍କ ସହ କ'ଣ ଘଟିଲା? ଆସନ୍ତୁ ଆଗକୁ ଜାଣିବା। ଘରଲୋକ ହଠାତ୍ ଆମ ଦୁହିଁଙ୍କୁ ଅନ୍ୟ ଏକ ରୁମ୍ରେ କଥାବାର୍ତ୍ତା କରିବାକୁ ପଠାଇ ଦେଲେ। ଯିବୁ ଯିବୁନି ହୋଇ ଆମେ ଦୁହେଁ ରୁମ୍ ଭିତରକୁ ଆସିଲୁ। ଘର ଭିତରଟା ବେଶ୍ ସଫାସୁତୁରା ଦିଶୁଥିଲା। ଦିଟା ଚେୟାର ପଡ଼ିଥିଲା। ନେହା ଓ ମୁଁ ପରସ୍ପର ସାମ୍ନାସାମ୍ନି ବସିଲୁ। ଦୁହେଁ କିଛି କଥା ହେବାକୁ ଚେଷ୍ଟା କଲୁ, କିନ୍ତୁ ମୁଁ କିଛି କହିବା ବେଳେ ନେହା ଚୁପ୍ ରହୁଥିଲେ। ମୋ ସହିତ ଯେମିତି କଥା ହେବାକୁ ତାଙ୍କର ଜମାରୁ ଇଚ୍ଛା ନଥିଲା। ମୁଁ କାହିଁକି ନେହା ମୁହଁରୁ ଏକଥା ଠଉରାଇ ପାରୁଥିଲି। ସେ ଖୁସି ଥିବା ଭଳି କାହିଁକି କେଜାଣି ମୋତେ ଅନୁଭବ ହେଲାନି। ଏକଥା ଦେଖି ମୋ ଛାତି ଧଡ଼ ଧଡ଼ ହେଲା। ଲାଗୁଥିଲା ମୁଁ ବୋଧେ ନେହାର ପସନ୍ଦ ଆସିଲିନି। ସେ ମୋତେ ବୋଧେ ନାକଚ କରିଦେଲେ।
ଏଥର ମୁଁ ନେହାଙ୍କୁ କିଛି ପଚାରିବାକୁ ଚେଷ୍ଟା କଲି। କହିଲି, ଆପଣ କ'ଣ କରନ୍ତି? ମୋ ପ୍ରଶ୍ନଟା ଯେମିତି ତାଙ୍କର ପସନ୍ଦ ଆସିଲାନି। ସେ ମୋତେ ଏକ କଟାକ୍ଷ ନଜରରେ ଚାହିଁଲେ ଆଉ କହିଲେ, ଆପଣ ମୋ ବାୟୋଟା ଦେଖିନାହାନ୍ତି କି? ଯଦି ଦେଖିବାର ନଥିଲା ତାହେଲେ ମଗାଉଥିଲେ କାହିଁକି? ଏଇଭଳି ରୋକଠୋକ ଉତ୍ତର ଶୁଣି ମୁଁ ଟିକେ ଶଙ୍କିଗଲି। ମୁଁ ଏପରି ଉତ୍ତର ଆଶା କରିନଥିଲି। ତାଙ୍କୁ କ'ଣ କହିବି କ'ଣ କହିବିନି ଏଥର ଦ୍ୱନ୍ଦ୍ୱରେ ପଡ଼ିଗଲି। ମୋତେ ଲାଗିଲା ନେହା ମୋ ସହ କଥାବାର୍ତ୍ତା କରିବାକୁ ବୋଧେ ଆଗ୍ରହୀ ନୁହନ୍ତି କିମ୍ବା ତାଙ୍କର ମୋ ସହ ବିବାହ ପ୍ରସ୍ତାବରେ ସେ ଖୁସି ନୁହନ୍ତି। କଥାକୁ ଆଉ ଆଗକୁ ବଢ଼ାଇଲି ନାହିଁ। ଏମିତି ରୁକ୍ଷ ବ୍ୟବହାର ପରେ ଆଉ କିଛି ପଚାରିବାକୁ ଉଚିତ ମନେ କଲିନି। ଏଥର ସିଧାସଳଖ ନେହାଙ୍କୁ ପଚାରିଲି, ମୁଁ ବୋଧେ ଆପଣଙ୍କର ପସନ୍ଦ ନୁହେଁ କିମ୍ବା ଆପଣ ବୋଧେ ଏ ପ୍ରସ୍ତାବ ଆଗକୁ ବଢ଼ୁ ଚାହୁଁନାହାନ୍ତି। ତେବେ ଠିକ୍ ଅଛି। ମୋ କଥା ଶେଷ ହୋଇଛି କି ନାହିଁ ନେହା କହିଲେ, ମୋ ପସନ୍ଦର କଥା କିଛି ନାହିଁ। ମୋ କଥା ଶୁଣିଲେ ଆପଣ ବି ମୋତେ ନାପସନ୍ଦ କରିଦେବେ। ଏକଥା ମୁଁ ଭଲ ଭାବରେ ଜାଣିଛି। ଏବେ ମୁଁ ଆପଣଙ୍କୁ ଏମିତି କିଛି ଦେଖାଇବାକୁ ଚାହୁଁଛି ଯାହାକୁ ଦେଖି ଆପଣ ବି ପ୍ରସ୍ତାବ ଭାଙ୍ଗିଦେବେ। କାରଣ ଏହା ପୂର୍ବରୁ 2 ଜଣଙ୍କୁ ଦେଖାଇଥିଲି। ସେମାନେ ବି ବିବାହ ପ୍ରସ୍ତାବ ଭାଙ୍ଗି ଦେଇଥିଲେ। ନେହା କ'ଣ ଦେଖାଇବାକୁ ଚାହୁଁଥିଲେ? କ'ଣ ତାଙ୍କର ଇଚ୍ଛା ଥିଲା? କାହିଁକି ସେ ରବିଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚାହୁଁଥିଲେ? ପ୍ରସ୍ତାବ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁନାହାନ୍ତି ତ ସିଏ? କ'ଣ ଚାଲିଛି ତାଙ୍କ ମନରେ? ସିଏ ଆଉ କାହା ପାଇଁ ପ୍ରସ୍ତାବ ଭାଙ୍ଗିବାକୁ ଚାହୁଁନାହାନ୍ତି ତ? ଆପଣଙ୍କ ପରି ମୋ ମନରେ ବି ଅନେକ ପ୍ରଶ୍ନ ଆସୁଛି। ତେବେ ଆଗକୁ କ'ଣ ହେଲା ଚାଲନ୍ତୁ ଜାଣିବା। ରୁମ୍ ଭିତରେ ସେମାନେ ଦୁହେଁ ଥିଲେ। ନେହା ନିଜ କଥା କହି ହଠାତ୍ ପିଠିରେ ଖୋଲା ଛାଡ଼ିଥିବା ବାଳକୁ ସାମ୍ନାକୁ ଆଣିଲେ ଭାରି। କିନ୍ତୁ ଏ କ'ଣ? ଏତିକିରେ ହିଁ ବାହାରୁ କିଛି ଆବାଜ ଆସିଲା। ଆବାଜ ଦେବା ସହ ରୁମ୍ ଭିତରକୁ ପଶି ଆସିଲେ ନେହାଙ୍କ ମା। ବୋଧହୁଏ ତାଙ୍କ ମା'କୁ ଜଣାଥିଲା ଝିଅ ତାଙ୍କର ଆସୁଥିବା ସମସ୍ତ ପ୍ରସ୍ତାବ ବେଳେ ଏପରି କଥାବାର୍ତ୍ତା କରେ ଏବଂ କିଛି ଜଣାଇବାକୁ ଚାହେଁ ଯାହାଫଳରେ ପ୍ରସ୍ତାବ ଆଗେଇ ପାରେ ନା। ରୁମ୍ ଭିତରେ ଥାଇ ତାଙ୍କ ମା କହିଲେ, ବାହାରକୁ ଚାଲନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ନେହା ତାଙ୍କ ମା'କୁ କିପରି ଗୋଟେ ଅଜବ ନଜରରେ ଅନେଇଲା ଆଉ ବାହାରକୁ ଚାଲି ଆସିଲା। ମୁଁ ମଧ୍ୟ ତାଙ୍କ ପଛେ ପଛେ ଚାଲି ଆସିଲି ବୈଠକଖାନାକୁ। ସେଠାରେ ବାପା ଓ ମା ବି ଅପେକ୍ଷା କରିଥିଲେ। ସେମାନେ ବୋଧେ ଚାହୁଁଥିଲେ ମୋ ବାହାଘର ଶୀଘ୍ର ହୋଇଯାଉ। ତେଣୁ ସେମାନେ ମଧ୍ୟ ମୋ ମୁହଁର ହଁକୁ ଏକ ପ୍ରକାର ଅପେକ୍ଷା କରିଥିଲେ। ମା ମୋତେ ବାହାନା କରି ବୈଠକଖାନାରୁ ବାହାର ଅଗଣାକୁ ନେଇଗଲା। ମୋତେ ଅନିଶା କରି ଚାହିଁଲା। କିଏ କୁଆଡ଼ୁ ଆସୁଛି କି ନାହିଁ ଦେଖିଲା ଆଉ କହିଲା, ଝିଅଟା ତ ସୁନ୍ଦର ଦିଶୁଛି। ଟିକେ ଚୁପ୍ ରହି ଚୁପ୍ ଚୁପ୍ କରି ପଚାରିଲା, ପୁଅ ତୋତେ ଝିଅ ପସନ୍ଦ ଆସିଲା ତ? ମୁଁ ମା'କୁ କ'ଣ କହିବି ଜାଣିପାରୁନଥିଲି। କିନ୍ତୁ ପସନ୍ଦ ଆସୁନି ବୋଲି ମନା କରିପାରିଲି ନାହିଁ। ମାତ୍ର ସେଇ ଗୋଟିଏ କଥା ମନକୁ ବାରମ୍ବାର ଆସୁଥିଲା ଯେ ନେହା କ'ଣ ମୋତେ ସେଇ ରୁମ୍ରେ ଦେଖାଇବାକୁ ଚାହୁଁଥିଲା, ଯାହା ଦେଖାଇବା ପୂର୍ବରୁ ତାଙ୍କ ମା ଆସିଯାଇଥିଲେ। ଯେମିତି ଆମ ଦୁହିଁଙ୍କ କଥା ରୁମ୍ ବାହାରେ ସେ ଶୁଣୁଥିଲେ। ଆଉ ନେହା କିଛି କହିବା ପୂର୍ବରୁ ହଠାତ୍ ପହଞ୍ଚି ବାହାରକୁ ଯିବାକୁ କହିଲେ। ନେହା କ'ଣ ଦେଖାଇବାକୁ ଚାହୁଁଥିଲା, ଯାହା ତା ବାହାଘର ବାରମ୍ବାର ଭାଙ୍ଗିଯିବାର ପ୍ରମୁଖ କାରଣ ଥିଲା? କ'ଣ ହୋଇଛି କି ତାର? ଫଳରେ ତା ବାହାଘର ପ୍ରସ୍ତାବ ପୂର୍ବରୁ ଅଟକି ଯାଉଥିଲା। ମୋ ମନରେ ନାନା ପ୍ରଶ୍ନ ଆସୁଥିଲା। ନେହାର କଥା ବାରମ୍ବାର ମୋତେ ଦ୍ୱନ୍ଦ୍ୱରେ ପକାଇ ଚାଲିଥିଲା। ମାତ୍ର ଆମ ଘର ଲୋକ ଝିଅ ପସନ୍ଦ ଆସିଛି ବୋଲି କଥା ଦେଇଦେଲେ ସେଇଠି। ମୁଁ ରାଜି ଅଛି ବୋଲି ଜଣାଇଦେଲେ ନେହା ପରିବାରକୁ। ଏକ ପ୍ରକାର ସମ୍ପର୍କ ଆଗକୁ ଗଢ଼ି ଉଠିବ ସ୍ପଷ୍ଟ ହୋଇଯାଇଥିଲା ଏବଂ ମୋର ବାହାଘର ସେଇଠି ନିର୍ଦ୍ଦିଷ୍ଟ ହୋଇଯିବା ଭଳି ଲାଗିଲା। ତଥାପି ମୁଁ ନେହାର ସେଇ କଥା ପାଖରେ ଅଟକି ଯାଇଥିଲି, କାରଣ ସେ କହିବାକୁ କିଛି ଚାହୁଁଥିଲା। ମୁଁ ଦ୍ୱନ୍ଦ୍ୱ ଭିତରେ ରହିଥିଲି ଆଉ ସେଇ ଦ୍ୱନ୍ଦ୍ୱ ଦୂର କରିବାକୁ ନେହା ସହ କଥା ହେବାକୁ ଚାହୁଁଥିଲି। କିନ୍ତୁ କେମିତି ମିଳିବ ମୌକା? କିଏ ଦେବ ସେ ସୁଯୋଗ? ସେଦିନ ଦେଖା ସାକ୍ଷାତ ହେବା ପରେ ଆମେ ସମସ୍ତେ ଫେରିଆସିଥିଲୁ। ଘରେ ସମସ୍ତେ ଖୁସି ଥିଲେ। ପରିବାର ଲୋକେ ନିଜ ଦାୟିତ୍ୱ ଶୀଘ୍ର ଉତାରି ଦେବାକୁ ଚାହୁଁଥିଲେ। ତେଣୁ ଝିଅ ଘର ପରିବାର ବିଷୟରେ ବାଟସାରା ଗପି ଗପି ଆସିଲେ।
କିଏ କାହାର ସମ୍ପର୍କୀୟ, ତାଙ୍କ ସହିତ ବାପାଙ୍କର କେମିତି ଚିହ୍ନା ହେଲାରୁ ପ୍ରସ୍ତାବ ପଡ଼ିଲା। ତାଙ୍କ ପରିବାର ଗୁଣ ବଖାଣୁଥିଲେ ମାମୁଁ। ସବୁକିଛି ଭଲ ବୋଲି ଯେମିତି ସମସ୍ତେ କହିବାକୁ ଚାହୁଁଥିଲେ। ମୁଁ ଚୁପ୍ ଥିଲି। ମୁଁ ନେହାର ନମ୍ବର ମାଗିନଥିଲି। ତେଣୁ ମାଆଙ୍କୁ କହିଲି, ମା, ଆମର ସମ୍ପର୍କ ତ ଆଗକୁ ବଢ଼ିଲାଣି। କଥାବାର୍ତ୍ତା ହେଇ ନେହାର ନମ୍ବରଟା ଟିକେ ଆଣିବ ତ। ପ୍ରସ୍ତାବ ଆଗକୁ ବଢ଼ିଲା। ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ଚାଲିଲା। କେମିତି କ'ଣ ହେବ, କେବେ ନିର୍ବନ୍ଧ ହେବ, କେବେ ବିବାହ ହେବ, କ'ଣ ସବୁ କରାଯିବ, ଏମିତି କଥାବାର୍ତ୍ତା ଆଗକୁ ବଢ଼ିଲା। ମା କଥାବାର୍ତ୍ତା ହେବା ଭିତରେ ନେହାର ନମ୍ବର ତାଙ୍କର ମା ଜରିଆରେ ମାଗିଲେ। ମାତ୍ର ତାଙ୍କ ମା ନେହାର ମୋବାଇଲ ଖରାପ ଅଛି କହି କଥାଟାକୁ ଏଡ଼େଇ ଦେଲେ। ଏଭଳି କଥା ଶୁଣି ରବିଙ୍କୁ କିଛି ଭଲ ଲାଗିଲାନି। ତାଙ୍କ ମନରେ ନାନା କଥା ଜୁଆର ଭଳି ଉଠିବାକୁ ଲାଗିଲା। ଏପରି କରିବା ପଛର କାରଣ କ'ଣ ହୋଇପାରେ? ନେହା ପରିବାର କେଉଁ କଥା ଲୁଚାଇବାକୁ ଚାହୁଁଛନ୍ତି? କିଛି ଗୋଟେ ରହସ୍ୟ ଲୁଚାଇବାକୁ ଚାହୁଁଛନ୍ତି କି ତାଙ୍କ ପରିବାର? ଏହା ରବି ଭାବିବାକୁ ଲାଗିଲେ। ତାଙ୍କର ଆଉ କିଛି ଚାରା ବି ନଥିଲା ଜାଣିବାକୁ। ଏ ଭିତରେ ମା କହିଲେ, ନେହା ପରିବାର ଚାହୁଁଛନ୍ତି ଯେତେ ଶୀଘ୍ର ବିବାହ କାମ ସରିଯାଉ। ମଧ୍ୟସ୍ଥି ଜରିଆରେ ଏକଥା ବାରମ୍ବାର କହି ପଠାଉଛନ୍ତି। ଏସବୁ କଥା ଶୁଣି ରବି ମନରେ ଅଜବ ଅଜବ ପ୍ରକାରର ପ୍ରଶ୍ନ ଉଠିବାକୁ ଲାଗୁଥାଏ। ମାତ୍ର ଏ କଥା କାହାକୁ କହିବେ? କିଏ ତାଙ୍କ କଥାକୁ ବିଶ୍ୱାସ କରିବ ଭଲା? ସେ ରୁମ୍ରେ କ'ଣ ହେଲା ତାଙ୍କ ଦୁହିଁଙ୍କ ବ୍ୟତୀତ ଆଉ କିଏ ଜାଣିଛି ଯେ? ତାଙ୍କୁ ଭିତରେ ଭିତରେ ନେହା କ'ଣ କହିବାକୁ ଚାହୁଁଥିଲେ ଜାଣିବାକୁ ବହୁତ ଜୋରରେ ଆଗ୍ରହ ହେଉଥିଲା। ସେଦିନ ସେ ନିଜ ଅଫିସରେ କାମ କରୁଥିଲେ। ଏକ ପ୍ରକାର ବ୍ୟସ୍ତ ଥିଲେ କାମକୁ ନେଇ। ସେହି ସମୟରେ ଏକ ଅଜଣା ନମ୍ବରରୁ କଲ୍ ଆସିଲା। ରବି ହଠାତ୍ ଅଜଣା ନମ୍ବରରୁ ଫୋନ୍ ଆସିଲେ ଉଠାନ୍ତି ନାହିଁ। କିନ୍ତୁ କଲ୍ ଉଠାଇଲା ବେଳକୁ ସେଦିନ ଫୋନ୍ଟି କଟିଗଲା। ସେ କାମରେ ପୁଣି ଲାଗିଗଲେ। କଲ୍ ବ୍ୟାକ୍ କରିବାକୁ ଇଚ୍ଛା କଲେନି। କିନ୍ତୁ ଏଥର ପୁନର୍ବାର ସେହି ନମ୍ବରରୁ କଲ୍ ଆସିବାରୁ ଉଠେଇଲେ। ସେପଟେ ନେହା ଥିଲା। ଚୁପ୍ ଚୁପ୍ ସେ କହିଲା, ମା, ମୋ ମୋବାଇଲ ନେଇଯାଇଛି। କିଛି ବାହାନା କରି ମୋ ସାଙ୍ଗ ରୁମ୍କୁ ଆସିଛି। ତା ମୋବାଇଲରୁ ଫୋନ୍ କରୁଛି। ତମେ କ'ଣ ମୋ ସହ ଏବେ ଦେଖା କରିପାରିବ? ମୁଁ ଟିକେ ଭାବିଲି ଦେଖା କରିବି ନା କରିବିନି। ତାପରେ ଭାବିଲି ଆଜି ନହେଲେ କାଲି ତ ଦେଖା ହେବ। ଯାଏ ଦେଖା କରିକି ଆସେ। ସେ କ'ଣ କହିବାକୁ ଚାହୁଁଥିଲେ ସେଇ ବାହାନାରେ କଥା ହେଇଯିବା। ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯିବ। ଛକପକ ହେଉଥିବା ମନ ଟିକେ ଶାନ୍ତ ହୋଇପଡ଼ିବ। କାଳ ବିଳମ୍ବ ନ କରି ମୁଁ ଅଫିସରୁ ବାହାରିବାକୁ ଚାହିଁଲି। ନେହା ଦେଇଥିବା ଠିକଣାରେ ପହଞ୍ଚିବାକୁ ମୋତେ ବେଶୀ ସମୟ ଲାଗିଲାନି। କହିବା ଅନୁଯାୟୀ ମୁଁ ତାଙ୍କ ସାଙ୍ଗ ଘର ଠିକଣାରେ ଠିକ୍ ସମୟରେ ପହଞ୍ଚିଗଲି, ଯେଉଁଠି ସେ ମୋତେ ଅପେକ୍ଷା କରୁଥିଲେ। ପହଞ୍ଚିବା କ୍ଷଣି ତାଙ୍କୁ ପଚାରିଲି, ସେଦିନ କ'ଣ କହିବାକୁ ଚାହୁଁଥିଲ? ଆଉ ତମ ମା ତମ ଉପରେ କାହିଁକି ନଜର ରଖୁଛନ୍ତି? ନେହା କହିଲା, ତମକୁ ମୁଁ ସବୁ କଥା କହିବାକୁ ଚାହୁଁଛି, ଯାହା କହିପାରି ନାହିଁ। ଯାହା ଦେଖାଇବାକୁ ଚାହୁଁଥିଲି ତାହା ଆଗ ଦେଖ, ତାପରେ ସବୁ କଥା ବୁଝିପାରିବ, ଜାଣିପାରିବ। ମୁଁ ବି ଜାଣିବାକୁ ଚାହୁଁଥିଲି ନେହା କ'ଣ ଦେଖାଇବାକୁ ଚାହୁଁଛି। ଯାହା ସେଦିନ ଦେଖାଇବାକୁ ଗଲାବେଳକୁ ତାଙ୍କ ମା ପଳାଇ ଆସିଥିଲେ ଆମ ପାଖକୁ ଏବଂ ଆମକୁ ବାହାରକୁ ଡାକି ନେଇଥିଲେ। ନେହା ଆଜି ବି ବାଳ ମୁକୁଳା କରି ଆସିଥିଲା। ପିଠି ଉପରେ ତା'ର କେରା କେରା ବାଳ ପଡ଼ିଥିଲା। ସେ ସୁନ୍ଦର ଦେଖାଯାଉଥିଲା ସେଦିନ ପରି। ଏଥର ସେ ବୁଲି ପଡ଼ି ପଛରେ ପଡ଼ିଥିବା ବାଳକୁ ଆଗପଟକୁ ଆଣିଲା। ଏତିକିବେଳେ ଜାଣିଲି ସେ କ'ଣ ଦେଖାଇବାକୁ ଚାହୁଁଥିଲା। ମୁଁ ତାକୁ ଦେଖିଲି ଆଉ ଚମକି ପଡ଼ିଲି। ଏ କାହାଣୀ ଶୁଣି ଆପଣ ବି ଚମକି ପଡ଼ିଲେ ନା? ଆପଣମାନେ ଯେମିତି ଚମକି ପଡ଼ିଲେ ମୁଁ ବି ସେମିତି ଚମକି ପଡ଼ିଲି। ତେବେ ଭାବୁଥିବେ ଆପଣ, ନେହା କ'ଣ ଦେଖାଇଲା ଯେ ରବି ଚମକି ପଡ଼ିଲେ? ସିଏ ଚକିତ ହୋଇ ରହିଗଲେ କିଛି ସମୟ। ଏତେ ସୁନ୍ଦର ଝିଅ ଏପରି କରିପାରିଥିବ ସେ କେବେ ଭାବିପାରୁନଥିଲେ। ତେବେ ନେହା କ'ଣ କରିଥିଲା? ଚାଲନ୍ତୁ ଆଗକୁ ଜାଣିବା। ନେହା ଯେ ଏମିତି କରିପାରିଥିବ ମୁଁ ଭାବିପାରୁନଥିଲି। ଏତେ ସାଧାସିଧା ଦେଖାଯାଉଥିବା ଝିଅଟା ଅଥଚ ଏମିତି କାମ। ମୁଁ ଏଥର ସବୁକିଛି ଭଲ ଭାବରେ ବୁଝିପାରୁଥିଲି। ତାଙ୍କର କାନମୂଳର ଠିକ୍ ଉପରି ଭାଗକୁ କିଛି ଲେଖା ହୋଇଥିଲା, ଯାହାକୁ ଜଣେ ପଢ଼ିଲେ ତାଜୁବ ହୋଇଯିବା ସ୍ୱାଭାବିକ। ତାକୁ ଦେଖି
ମୋ ମନରେ ନାନା ଖିଆଲ ଆସିବାକୁ ଲାଗିଲା। ନେହା ତାହା ହେଲେ ଏଇଆକୁ ଦେଖାଇବାକୁ ଚାହୁଁଥିଲା। ଆଉ ତା ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗିବା ପଛର ରହସ୍ୟ ଏଇଆ ହିଁ ଥିଲା। କିଛି ସମୟ ମନେ ମନେ ଭାବିଲି, ମୁଁ ଟିକେ ସହଜ ହେବାକୁ ଚେଷ୍ଟା କଲି ଏଥର। ପ୍ରକୃତରେ ନେହାର ବେକମୂଳର ଠିକ୍ ଉପରକୁ ଏକ ଟାଟୁ ଥିଲା। ଆଉ ସେଇ ଟାଟୁ ହିଁ ସବୁ ସମସ୍ୟାର କାରଣ ଥିଲା। କାହିଁକି ନା ସେଇ ଟାଟୁରେ ଜଣେ ପୁଅର ନାଁ ଲେଖାଯାଇଥିଲା। ଦେଖିବାକୁ ଗଲେ ଏକଥା ଜଣେ ଯୁବକ କେବେ ବି ଗ୍ରହଣ କରିପାରିବନି ଯେ ସେ ଯାହାକୁ ବିବାହ କରିବାକୁ ଯାଉଛି ତାର ଭାବୀ ସ୍ତ୍ରୀ ଅନ୍ୟ ଜଣେ ପୁଅ ସହ ସମ୍ପର୍କରେ ଥିଲା। ତେଣୁ ମୋ ମନରେ ବି ନାନା ଭାବନା ଆସିଲା। ନେହା ଏଥର ବେଶ ସ୍ପଷ୍ଟ ଭାବରେ କହିବାକୁ ଲାଗିଲେ, ମୁଁ ଜଣେ ପୁଅକୁ ଭଲ ପାଉଥିଲି। ଆମେ ଦୁହେଁ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲୁ। ସେଥିପାଇଁ ମୁଁ ତା ନାଁ ଟାଟୁ କରିଦେଇଥିଲି। ଏକଥା ଘର ଲୋକଙ୍କୁ ବି ଜଣାଇଥିଲି। ସେମାନେ ବି ମୋ ପ୍ରେମିକ ସହ ବିବାହ କରାଇଦେବାକୁ ରାଜି ଥିଲେ। କିନ୍ତୁ ହଠାତ୍ ମୋ ଜୀବନରେ ସବୁକିଛି ବଦଳିଗଲା। ଯାହା ଭାବିଥିଲି ତାହା ଆଉ ସମ୍ଭବ ହେବାର ନଥିଲା। ମୁଁ ଦୋଛକିରେ ପଡ଼ିଯାଇଥିଲି। ଏତିକି କହି ନେହା ଟିକେ କାନ୍ଦ କାନ୍ଦ ହୋଇଗଲେ। ତାଙ୍କୁ ବୁଝାଇବାକୁ ଚେଷ୍ଟା କଲି, ମାତ୍ର ସେ ଚୁପ୍ ରହିବାକୁ କହିଲେ। ଭାବିଲି, ନେହା ସହିତ କ'ଣ ହେଲା? କ'ଣ ଏମିତି ଘଟିଲା କି ଦୁହିଁଙ୍କ ବିବାହରେ ବାଧା ଉପୁଜିଲା? ସେମାନଙ୍କ ସ୍ୱପ୍ନ ଧୂଳିସାତ ହୋଇଗଲା। ବିବାହ ନିଷ୍ପତ୍ତିରୁ ବିରତ ରହିଲା ନେହା। ମୁଁ ବେଶୀ କିଛି ଭାବିପାରୁନଥିଲି। ଅଥଚ ତା ବିବାହ ପାଇଁ ସେ କେଉଁ କେଉଁ ସମସ୍ୟା ଭିତରେ ଗତି କରୁଛି ସେ କଥା ଚିନ୍ତା କରୁଥିଲି। ନେହା ପୁଣି ଥରେ ସ୍ୱରକୁ ସ୍ୱଚ୍ଛ କରି କହିବାକୁ ଲାଗିଲେ, ଆପଣ ଏସବୁ ଜାଣି କ'ଣ କ'ଣ ସବୁ ଭାବୁଥିବେ, ମାତ୍ର ଯାହା ସତ ତାହା କହୁଛି। ମୁଁ କହିଲି, କୁହନ୍ତୁ ତେବେ। ନେହା କହିଲା, ମୋ ପ୍ରେମିକ ମୋତେ ଚିଟ୍ କରୁଥିଲା। ମୋ ସହିତ ଥାଇ ମଧ୍ୟ ସେ ଆଉ ଜଣେ ଯୁବତୀ ସହ ଡେଟ୍ କରୁଥିଲା। ଡେଟ୍ କରିବା ପଛର କାରଣ ଥିଲା ଅର୍ଥ। ସେଇ ଝିଅ ଘର ଥିଲେ ବହୁତ ଧନୀ। ତେଣୁ ସେ ତା ପଛରେ ପଡ଼ି ମୋତେ ଛାଡ଼ି ଦେଇଥିଲା। ଏହି କାରଣରୁ ମୋର ବିବାହ କରିବା ଓ ପୁଅମାନଙ୍କ ଉପରୁ ବିଶ୍ୱାସ ଉଠିଯାଇଛି। ଘୃଣାଭାବ ମନରେ ଘର କରିନେଇଛି। ସତ କଥା ହେଉଛି, ସେଇ ପିଲାକୁ ମୁଁ ବହୁତ ଭଲ ପାଉଥିଲି। ମାତ୍ର ସେ ମୋତେ ଧୋକା ଦେଉଥିଲା। ହଁ, ତମ ପୂର୍ବରୁ ଆଉ 2ଟି ପ୍ରସ୍ତାବ ଆମ ଘରକୁ ଆସିଥିଲା। ମୁଁ କୌଣସି ସମ୍ପର୍କ ଅବିଶ୍ୱାସ ଉପରେ ଛିଡ଼ା କରାଇବାକୁ ଚାହେଁନି। ତେଣୁ କଥାବାର୍ତ୍ତା ବେଳେ ସତ କଥା କହିଦିଏ। ଯେଉଁ 2ଟି ପ୍ରସ୍ତାବ ଆସିଥିଲା ସେମାନଙ୍କୁ ହିଁ ଟାଟୁ ଦେଖାଇଥିଲି। ସେମାନେ ବିବାହ ପ୍ରସ୍ତାବ ଭାଙ୍ଗି ଦେଇଥିଲେ। ମୋ ସଚ୍ଚୋଟତା ତାଙ୍କୁ ଦେଖାଗଲାନି। ମୁଁ ପ୍ରେମ କରୁଥିଲି ସେଇଟା ତାଙ୍କୁ ଦେଖାଗଲା। ଭଲ ହେଲା, ସେମାନେ ଅବିଶ୍ୱାସ କରି ମୋ ସହ ବିବାହ କରିବାକୁ ରାଜି ହେଲେନି। ନହେଲେ ବିବାହ ହୋଇଯାଇଥିଲେ ଆହୁରି ଅସୁବିଧା ହୋଇଯାଇଥାନ୍ତା। ମା ସେଇଥିପାଇଁ ମୋ ଉପରେ ସବୁବେଳେ ନଜର ରଖୁଛି। ଗୋଡ଼େ ଗୋଡ଼େ ଜଗୁଛି। ଫୋନ୍ ଦେଉନି କଥା ହେବାକୁ। କାଳେ ମୁଁ ପୁଣି ଥରେ ତମକୁ ସତ କଥା କହିଦେବି। କିନ୍ତୁ ମୁଁ ମୋ ନୂଆ ଜୀବନ ସତକୁ ନେଇ ଆରମ୍ଭ କରିବାକୁ ଚାହୁଁଛି, ମିଛକୁ ନେଇ ନୁହେଁ। କ'ଣ ବି ଚମକି ପଡ଼ିଲେ ନା? ରବି ଏତିକିରେ ବି ଚମକି ପଡ଼ିଥିଲା। ତ ରବି ବିବାହ ପ୍ରସ୍ତାବରେ ଆଗେଇବ କି ନାହିଁ? ସତ କଥା ଜାଣି ଭାଙ୍ଗିଦେଲେ କି ପ୍ରସ୍ତାବ? ଦୂରେଇ ଗଲେ କି ନେହାଙ୍କ ଜୀବନରୁ? ଏ କଥା ଜାଣିବାକୁ ଚାହୁଁଥିଲେ ତେବେ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଶୁଣିବାକୁ ପଡ଼ିବ। ତେବେ ଚାଲନ୍ତୁ ଶୁଣିବା ତାପରେ କ'ଣ ହେଲା। ନେହା କହିଲା, ମୋ ନୂଆ ଜୀବନ ସତକୁ ନେଇ ଆରମ୍ଭ କରିବାକୁ ଚାହୁଁଛି, ମିଛକୁ ନେଇ ନୁହେଁ। ଏଇ ପଦକ କଥା ମୋତେ ଏକ ଚକ୍ରବ୍ୟୁହରେ ଯେମିତି ପକାଇଦେଲା। ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ଭାବିଲି, ଯାହାକୁ ପ୍ରେମ ମିଳେ ସେ ଭଲ ପାଇବାକୁ ସମ୍ମାନ ଦେଇ ଜାଣେ ନା। ପ୍ରକୃତରେ ଏତେ ଭଲ ପାଉଥିବା ଜଣେ ଝିଅକୁ କିଏ କେମିତି ଧୋକା ଦେଇପାରିବ? ଯିଏ ଏପରି ଝିଅକୁ ଧୋକା ଦେଉଛି ତା ଭାଗ୍ୟ ଖରାପ ହୋଇଥିବ ନିଶ୍ଚୟ। ଏଥର ଆସିଲା ମୋ ପାଳି। ମୁଁ ନିଷ୍ପତ୍ତି ନେଇସାରିଥିଲି। ଯାହା ବି ହେଉ ମୁଁ ନେହାକୁ ବିବାହ କରିବି। ନେହାର ସଚ୍ଚୋଟତା ମୋତେ ଭଲ ଲାଗିଥିଲା। ମୁଗ୍ଧ କରିଥିଲା ତା ଭଲ ପାଇବା, ତା ପ୍ରେମ। ଏଥର ମୁଁ ନେହାଙ୍କୁ କହିଲି, ଦେଖ, ଅନ୍ୟ ଯୁବକମାନେ କ'ଣ କଲେ କ'ଣ ନ କଲେ ମୋତେ ଫରକ ପଡ଼େନି। ସେମାନେ ଯଦି ସାମାନ୍ୟ କଥାକୁ ନ ବୁଝି ପ୍ରସ୍ତାବ ଭାଙ୍ଗିଦେଲେ ଭଲ ହେଲା। କାରଣ ସେମାନେ ସଚ୍ଚୋଟତାର ମୂଲ୍ୟ ବୁଝିନାହାନ୍ତି।
ଯିଏ ଆଜି ସଚ୍ଚୋଟତାର ମୂଲ୍ୟ ବୁଝିନି ସିଏ ଯଦି କାଲି ସକାଳେ କିଛି ଘଟିଥାନ୍ତା ତମ କଥା ବିଶ୍ୱାସ କରିଥାନ୍ତେ କି? ତେଣୁ ଭଲ ହୋଇଛି ସେମାନେ ତମଠାରୁ ଦୂରେଇ ଯାଇଛନ୍ତି। ଆଉ ରହିଲା ମୋ କଥା, ତମର ଅତୀତକୁ ନେଇ ମୋର କିଛି ମତଲବ ହିଁ ନାହିଁ। ତମ ଟାଟୁକୁ ନେଇ ବି ମୋର ଅଭିଯୋଗ କିଛି ନାହିଁ। ଏ ଟାଟୁ ଆଜି ଅଛି କାଲି ସକାଳେ ଚାହିଁଲେ ଲିଭିଯିବ, କିନ୍ତୁ ଗୋଟିଏ କଥା ରଖିବ, ମୁଁ ଚାହୁଁଛି ମୋତେ ବି ତମେ ସେତିକି ଭଲ ପାଇବ ଯେତିକି ସେଇ ଯୁବକକୁ ଭଲ ପାଉଥିଲ। ଏତିକି ହେଲେ ମୋର ଆଉ କିଛି କହିବାର ନାହିଁ। ନେହା ଏଭଳି କଥା ଶୁଣି ନିଜକୁ ବିଶ୍ୱାସ କରିପାରିଲା ନାହିଁ। ସେ ଭାବୁଥିଲା ପ୍ରତିଥର ଭଳି ଏ ପ୍ରସ୍ତାବ ଭାଙ୍ଗିଯିବ। ମୁଁ ତାଙ୍କ ସହ ବିବାହ କରିବାକୁ ରାଜି ହେବିନି। ମୋର ଏଇ କଥା ଶୁଣି ସେ ନିଜକୁ ଆଉ ରୋକିପାରିଲେନି। ମୁହଁରେ ହାତ ଦେଇ କାନ୍ଦିବାକୁ ଲାଗିଲେ। ମୁଁ ବି ନେହାର କଷ୍ଟକୁ ଅନୁଭବ କରିପାରୁଥିଲି। ତାଙ୍କର ସଚ୍ଚୋଟତାକୁ କେହି ସମ୍ମାନ ଦେଇନଥିବାରୁ ସେ କେତେ ଯନ୍ତ୍ରଣା ମଧ୍ୟରେ ଥିଲା ଅନୁଭବ କରିପାରୁଥିଲି। ତାଙ୍କୁ ସେତେବେଳେ ପ୍ରବୋଧନା ଦେବା ବଦଳରେ ମୋ ପାଖରେ କିଛି କରିବାର ଚାରା ହିଁ ନଥିଲା। ଘର ଲୋକଙ୍କ ଅନୁଯାୟୀ ନେହାଙ୍କ ସହ ମୋର ବାହାଘର ହୋଇଗଲା। ନେହାଙ୍କୁ ପାଇ ମୁଁ ବହୁତ ଖୁସି ହେଲି, କାରଣ ତାଙ୍କ ପରି ଜଣେ ସଚ୍ଚୋଟ ଓ ଭଲ ପାଇବାକୁ ସମ୍ମାନ ଦେଉଥିବା ଯୁବତୀ ସମସ୍ତଙ୍କ ଭାଗ୍ୟରେ ନଥାଏ।